ମାଡ଼ଟେ ମୋ ମତରେ ସିରିୟସ୍ ବାଣ ଫୁଟେଇବା ଉଚିତ ନୁହଁ। ହାବେଳି ଫାବେଳି ଯେଉଁ ବାଣ ବିଷାକ୍ତ ବାଣ ଜୀବନ ନେଇଯାଉଛି ଲୋକଙ୍କର, ଜଳବାୟୁ ନଷ୍ଟ କରୁଛି। ଏ ଗ୍ରୀନ୍ ବାଣ ଫୁଟା ଭଲ, ମ୍ୟୁନିସିପାଲ ଯେଉଁଟା କହିଛି ଭଲ କହିଛି, ବାଣ ଅଲବତ ଫୁଟିବ। ଆମ ପରମ୍ପରା ବାଣ ଫୁଟେଇଛୁ, ଫୁଟେଇବୁ, ଆନନ୍ଦ ଉଲ୍ଲାସରେ ପିତୃପୁରୁଷ ପୂଜା କରିବୁ, ବିଦାୟ କରିବୁ, ଏବଂ ଫେରେ ନୂତନ ପିଢ଼ିଙ୍କି ଇନଭାଇଟ୍ କରିବୁ। ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ। ଏଇ ଅଭିନନ୍ଦନ ଦୀପାବଳି, ଇଏ ହେଉଛି ଭାରତ ବର୍ଷର ପରମ୍ପରା। ଯେତେ ପର୍ବ ଦୀପାବଳି ସବୁଠୁ ଆନନ୍ଦ ଉତ୍ସବର ପର୍ବ, ଭାଇଚାରିଆ ପର୍ବ। ମିଠା ବାଣ୍ଟୁ, ଖାଦ୍ୟ ଖାଉ, ଲାଇଟ୍ ସଜାଉ, ପିତୃପୁରୁଷ ପୂଜା କରୁ, ତେଣୁ ଏଇଟାକୁ ଆନନ୍ଦରେ ପାଳନ କରୁ। ଆସନ୍ତୁ ସମସ୍ତେ ଜନସାଧାରଣ ହାପି ଦିବ ଦିୱାଲି ପାଳନ କରିବା।